ଜଙ୍ଗଲରେ ଶୃଗାଳଟିଏ ଥିଲା। ସେ ବହୁତ ଅଳସୁଆ ଆଉ ଠକ ଥିଲା। ଜଙ୍ଗଲର କୌଣସି କାମରେ ସେ ପଶୁମାନଙ୍କୁ ସାହାଯ୍ୟ କରୁନଥିଲା। ଏମିତିକି ସେ ନିଜ ଶିକାର କରିବା ପାଇଁ ବି କୁଆଡ଼େ ଯାଉନଥିଲା। ଯଦି କୋଉ ପଶୁ ନିଜ ଶିକାର ଖାଇ କିଛି ଛାଡ଼ି ଦେଇ ଯାଉଥିଲେ ତାହେଲେ ସେ ବଳକା ଅଂଶକୁ ଖାଇ ରହିଯାଉଥିଲା। ଦିନକର କଥା। କିରେ ଅଳସୁଆ, ଆଜି କାହା ଅଇଁଠା ଖାଇବାକୁ ଯାଉଛୁ? ମୁହଁ ସମ୍ଭାଳି କଥା କହ ହାତୀ। ହଁ, କହିଲେ ବାଧି ଯାଉଛି। ତୋ ଭଳିଆ ଅଳସୁଆ ଆଉ ଠକ ମୁଁ ମୋ ଜୀବନରେ ଦେଖିନି। ଯାହା କହିଲ ଭାଇ, ଏଇଟା ଶୃଗାଳ ଜାତି ପାଇଁ କଳଙ୍କ। ତା ଜାତି ଭାଇମାନେ ଦିନ ଯାକ କେତେ ପରିଶ୍ରମ କରୁଛନ୍ତି, ହେଲେ ୟାକୁ ଦେଖ, ମିଳିଲେ ଶିକାର କରି ଖାଉଛି, ନହେଲେ ଆର ତାର ଅଇଁଠା ଖାଇକି ବଞ୍ଚୁଛି। ଅଇଁଠା ଖିଆ କୋଉଠିକାର। ଶୁଣ, ଗୋଟେ ମାଗରେ ଶୀତ ଯାଏନି। ମୋ ଦିନ ବି ଆସିବ। ମୁଁ ବି ତମକୁ ସେତେବେଳେ ଦେଖେଇଦେବି ଯେ ମୁଁ କଣ କରିପାରେ। ହେ ଯା, ତୋ ଭଳିଆ ଅଳସୁଆଙ୍କଠୁ ଏମିତି ବଡ ବଡ କଥା ମୁଁ ବହୁତ ଶୁଣିଛି। ଚାଲ ଯିବା, ଏଇଟା ସହ କିଏ ଗପିକି ମୁଣ୍ଡ ଖରାପ କରିବ। ହାତୀ ଆଉ ଭାଲୁ ଚାଲିଗଲେ। ଶୃଗାଳକୁ ବହୁତ ଅପମାନିତ ଲାଗିଲା। ସେ ବି ରାଗରେ ସେଠୁ ଚାଲିଗଲା। କିଛି ସମୟ ପରେ ସେ ବାଟରେ କିଛି ପିମ୍ପୁଡିଙ୍କୁ ଖାଦ୍ୟ ନେଇକି ଯାଉଥିବାର ଦେଖିଲା। ଆରେ ଦେଖରେ, ଅଇଁଠା ଖିଆ ଆସିଲା। ଏବେ ଆମ ଖାଇବା ଛଡେଇକି ନେଇଯିବ। ଏଇଟା ଠାପୁଆଟା, ଅଳସୁଆଟା। ୟାର ସବୁବେଳେ ଅନ୍ୟମାନଙ୍କ ଖାଦ୍ୟ ଉପରେ ନଜର। ଚାଲ ଶୀଘ୍ର ଏଠୁ ପଳେଇ ଚାଲ। ପିମ୍ପୁଡି ମାନଙ୍କ କଥା ଶୁଣି ଶୃଗାଳ ଏତେ ଜୋରରେ ରାଗିଗଲା ଯେ ସେ ତାଙ୍କ ଦଳର କିଛି ପିମ୍ପୁଡି ମାନଙ୍କ ଉପରେ ଚଢି ତାଙ୍କୁ ମାରିଦେଲା ଆଉ ତା ଗୁମ୍ଫାକୁ ଫେରିଗଲା। ନା, ଆଉ ଏ ଅପମାନ ସହି ହବନି। ଏଣିକି ମତେ କିଛି କରିବାକୁ ହବ। ମୁଁ ବି ସମସ୍ତଙ୍କ ଆଗରେ ନିଜକୁ ପ୍ରମାଣ କରିକି ଦେଖେଇଦେବି। ଶୃଗାଳ ଗୋଟିଏ ଉପାୟ ପାଞ୍ଚିଲା। ଆଉ ଦିନେ ଗୋଟାଏ ଜାମୁକୋଳି ଗଛରୁ କିଛି ଜାମୁକୋଳି ତୋଳି ତାକୁ ବାଟି ଦେହରେ ବୋଳି ହେଇ ପଡ଼ିଲା। ଜାମୁକୋଳି ବାଟିକି ଲଗେଇବା ପରେ ଶୃଗାଳର ଦେହର ରଙ୍ଗ ବାଇଗଣୀ ରଙ୍ଗର ହେଇଗଲା। ସେ ସିଧା ଯାଇ ହାତୀ ଆଉ ଭାଲୁଙ୍କ ପାଖରେ ପହଞ୍ଚିଲା। କଣ କରୁଛ ଭାଇମାନେ? ଏଲୋ ବୋଉଲୋ,